ବର୍ତ୍ତମାନ ସମୟରେ ଯେଉଁଠାରେ ଦେଖ ବେଆଇନ ଭାବରେ ଗଞ୍ଜେଇ ଚାଷ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ମଣିଷମାନେ କିଛିଟା ପଇସା ରୋଜଗାର କରିବା ପାଇଁ ଆଇନକୁ ବେଖାତିର କରି କରୁଛନ୍ତି ଗଞ୍ଜେଇ ଚାଷ। ଠିକ୍ ସେହିଭଳି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଶଳାଗୁଡ଼ା ପଞ୍ଚାୟତରେ ଥିବା ବାକେପଙ୍ଗା ମଣିଜିରୁ ଏବଂ ତାକେରିଗୁଡ଼ା ଗ୍ରାମର ଗଞ୍ଜେଇ ଚାଷ ସବୁ ସ୍ଥାନୀୟ ପୁଲିସ ନଷ୍ଟ କରିଥିବା ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ ପାଖାପାଖି 135 ଏକର ଚାଷ ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ଗୋଛାପଡ଼ା ପୁଲିସ ନଷ୍ଟ କରିବା ସହ ସମ୍ପୃକ୍ତ ଚାଷୀମାନଙ୍କ ନାଁରେ ମାମଲା ରୁଜୁ କରି ସ୍ଥାନୀୟ ଥାନା ଅଧିକାରୀ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଏ1 ଓଡ଼ିଶା।